first blood. হ্যালো এমনি জয় জগন্নাথ ওয়েলকম টু মাই চ্যানেল ওডিয়া ফ্রিফায়ার। তো ভাইমানে কেমিতে চান দেশ করছি আপনার বহুত ভাল দেশ ভাইমানে সমস্ত ফার্স্ট অফ অল হ্যাপি সরস্বতী পূজা। তো বহুদিন পরে আজ গেম কু অনলাইন আসি দেখি গেম রে কোন সব চালিছে। আরে ইয়ার আসু আসু গেম রে জিতুন ভাই ইনভাইট করে দেখি জিতুন ভাই এটি কোন কহুছেন্তি। হ্যালো অনিল ভাই, হ্যালো হ্যালো, মাইক অন করো অনিল ভাই। আরে হ্যাঁ কো জিতুন ভাই কো, তুই কোন এতদিন হব অফলাইন, আইডি অফলাইন, ভিডিও বি আসুনি চ্যানেলে। ବହୁତ ସାରା ପ୍ରୋବ୍ଲେମ ବି ଥିଲା, ତା ସହ ମୁଁ ଗେମ୍ ରେ ଆଦୌ ବି ଆକ୍ଟିଭ ନଥିଲି, ବହୁତ ସାରା କାମ ବି ଥିଲା ନା। ହଁ ସେ କାମ ସହିତ ବି ଚ୍ୟାନେଲ କୁ ଦେଖିବାକୁ ପଡିବ ନା ନାଇଁ, ଭିଡିଓ ଚ୍ୟାନେଲ ଟା ଡାଉନ ହେଇଯାଉଛି, ଭିଡିଓ ତ ପକାଉ କି। ଚ୍ୟାନେଲ ବି ଟିକେ ପ୍ରୋବ୍ଲେମ ଥିଲା, ସେଥିପାଇଁ ମୁଁ ଗେମ୍ ରେ ତ ଆକ୍ଟିଭ ରହୁନଥିଲି, ଏବେଠୁ ଟ୍ରାଏ କରୁଛି ଆକ୍ଟିଭ ରହିବି। ଆଉ କଣ୍ଟେଣ୍ଟ ବି ଏମିତି ମୋ ପାଖରେ ନଥିଲା, ତ ଆଉ ଏବେ ପୂଜା ପୂଜା ରହିଯାଇଛି, ଏବେ ଆକ୍ଟିଭ ରହିବ। ଆଉ ଆଜି ଆସିନା ଗୋଟେ ବନେଇବା ଗୋଟେ ଭିଡିଓ, ତମର ମୋର ଗୋଟେ କଣ୍ଟେଣ୍ଟ ବି ହେଇଯିବ। ଆଚ୍ଛା କୋଉ କଣ୍ଟେଣ୍ଟ କହିଲ? ୱାନ୍ ବି ୱାନ୍ ଯୋଉଟା ପୂର୍ବ ଥର ବି ଆମେ ବନେଇଥିଲେ, ବହୁତ ସପୋର୍ଟ ମିଳିଥିଲା, ତ ଏବେ ବି ଚାଲ ଆଉ ଗୋଟେ ବନେଇଦବା ସେଭଳି। ଆଚ୍ଛା ତମର ମୋର, ହଁ ଆଚ୍ଛା ହଉ ଚାଲ। ବହୁତ ଦିନ ହେଲା ଚ୍ୟାନେଲ ମୁଁ ଭିଡିଓ ବି ବନେଇନି, ମୁଁ ଗେମ୍ କେବେ ଆସିଥିଲି, ଭାବୁଥିଲି କିଛି ଭିଡିଓ ବନେଇବି, ତମେ ବି ଆସିଗଲ, ଚାଲ ଗୋଟେ ଭିଡିଓ ବନେଇଦବା। ହଉ ଆଉ ସୋଲରେ ରୁହ, ମୁଁ କଷ୍ଟମଟା ବନେଇ ଡାକୁଛି ଆଉ, ଠିକ ଅଛି। ଆଚ୍ଛା ହଉ ଠିକ ଅଛି, ଡାକ। ହଉ ସୋ ଏଇଠି ଅନଲାଇନ୍ ଆସୁ ଆସୁ ଆମକୁ ଗୋଟେ କଣ୍ଟେଣ୍ଟ ମିଳିଲା, ଯାହାକି ମୁଁ ଜିତୁନ ଭାଇ କଷ୍ଟମ୍ କ୍ରିଏଟ୍ କରିବି ୱାନ୍ ୱେନ୍ ପାଇଁ ଇନଭାଇଟ୍ କରିସାରେଣି। ସୋ ଯେଉଁମାନେ ବି ଜାଣେ ଜିତୁନ ଭାଇ ହେଉଛି ଆମର ସେଭେନ୍ ଏକ୍ସ ଓଡ଼ିଶା ସି ଡବ୍ଲୁ ମାନେ ସେଭେନ୍ ଏକ୍ସ ଓଡ଼ିଶା କ୍ଲାସ୍ ୱାର୍ ଗିଲ୍ଡର ଲିଡର୍ ଅଟନ୍ତି। ଆଉ ଗୋଟେ ତାଙ୍କର ଗୋଟେ ଛୋଟ ଚ୍ୟାନେଲ୍ ଅଛି, ଆପଣ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛୁ, ଆପଣ ଜାଣିଲେ ଯାଇକି ସବସ୍କ୍ରାଇବ୍ କରି ଭାଇଙ୍କୁ ଟିକେ ସପୋର୍ଟ କରିପାରନ୍ତି। ତା ସହ ୟାର ଆଜିର ଭିଡ଼ିଓ ବହୁତ ଏବେ ଆପଣ ଭିଡ଼ିଓ ଗୋଟେ ହେଲା ଲାଇକ୍ କରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଫ୍ରେଣ୍ଡ ସହିତ ଯେତେ ମାତ୍ରା ପାଉଛନ୍ତି ସେୟାର କରି ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ବ୍ୟାକ୍ଗ୍ରାଉଣ୍ଡ କିଛି ମ୍ୟୁଜିକ୍ ଲଗାଇ ମ୍ୟୁଜିକ୍ ସହ ଆପଣ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ।
first blood. First blood. Voy a quitarme la sangre.